ମୁଁ ଆପଣଙ୍କୁ ଦେଖିଲେ ନା ସବୁବେଳେ ମୋ ମୁହଁରେ ଗୋଟେ ବଢିଆ ସ୍ମାଇଲ୍ଟେ ପଳେଇ ଆସେ। ଆପଣ ଏତେ କ୍ୟୁଟ୍ କେମିତି? ଆପଣ ବାହାଇଛନ୍ତି ନା ବାଡୁ ଅଛନ୍ତି? ଆସୁଥିବା ବର୍ଷ ପାଇଁ ଆମ ମନରେ ବହୁତ ଅଭିଳାଷା ଥାଏ, ଆପଣଙ୍କର କ'ଣ ଅଛି? ପୁରୁଣା ବର୍ଷ ତ ଏମିତି ଅଫିସରେ ହିଁ କଟିଗଲା, ଆଉ ନୂଆ ବର୍ଷଟା ବି ଏମିତି ନ୍ୟୁ ଇୟର ଫାଷ୍ଟରୁ ମାନେ ଜାନୁଆରୀ 1ରୁ ଅଫିସରୁ ହିଁ କଟିଯିବ। ଏବେ ବି ବର୍ଷ ଗୋଟେ ପୁରୁଣା ବର୍ଷ ଯାଏ ନୂଆ ବର୍ଷ ଆସେ, ନିଶ୍ଚୟ ଭାବରେ ଯେଉଁ ଅତୀତଟା ଯାଏ ସେଥିରେ କିଛି ଖୁସି ବି ଥାଏ ଦୁଃଖ ବି ଥାଏ। ଆପଣମାନଙ୍କୁ ଢେର ସାରା ଏଣ୍ଟରଟେନ୍ କରିବେ, ଚାଲନ୍ତୁ ୱେଲକମ୍ କରିବା ସ୍ଵିଟି ମ୍ୟାଡମ୍ଙ୍କୁ। ମୁଁ ତ ଆକ୍ଟ୍ରେସ୍, ମୁଁ ଜମା ସିଙ୍ଗର ନୁହଁ, ଆଉ ମାହୋଲ ଏତେ ବଢ଼ିଆ ଜମିକି ଅଛି ଯେ ମୁଁ ଚାହୁଁନି। ମିଛ ମିଛ, ବହୁତ ସୁନ୍ଦର ଗୀତ ଗାଆନ୍ତି, ବହୁତ ହି ସୁନ୍ଦର ଗୀତ ଗାଆନ୍ତି, ତ ଆଜି ତୁମକୁ ଗାଇବାକୁ ପଡ଼ିବ। ଦୁନିଆ ମେ ରୋଗ କୋ ଧୋକା କଭି ହୋ ଜାତା ହେ। ଖିମଜି ଜୁଏଲର୍ସ ପ୍ରେଜେନ୍ସ, ନୂଆ ବର୍ଷ ନୂଆ ଆଶା, ଭେନ୍ୟୁ ପାର୍ଟନର ସିମ୍ଫୋନି ମଲ, ଏଥରର ଜିରୋ ନାଇଟ୍ ସେଲିବ୍ରେସନ ଅର୍ଗସ ସହିତ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।